ମୁଁ ନିଶାକର ବେହେରା ଏଇ ଆମର PLP ସଂଘର ଉପଦେଷ୍ଟା ଅଧ୍ୟକ୍ଷ ଅଛି। ଆମ ଘର ତ ସବୁ ସମୟରେ ଏଇ ପିଲାମାନଙ୍କ ପାଇଁ ଲଢ଼େଇ କରି ଆସିଥିଲି। ଏ ସରକାର ଆର ସରକାର ତ ଦେଲେ ନାହିଁ, ଏ ସରକାର ଯେତେବେଳେ ପ୍ରତିଶ୍ରୁତି ଦେବେ ବୋଲି ତାଙ୍କ ପାଖରେ ଆମେ ସବୁ ପ୍ରକାର ଆଲୋଚନା ସମାଲୋଚନା କରିକି ଚାଲିଛୁ। ଏବେ ଆମର ବହୁତ ଦିନ ତଳେ ଅଗଷ୍ଟ 8 ଆମକୁ ଆମର କମିଶନର ନିଜେ ଡାକିଥିଲେ, ମୁଁ ବି ନିଜେ ଯାଇଥିଲି, ଆମ ସେକ୍ରେଟାରୀ ସେ ବି ନିଜେ ଯାଇଥିଲା। ଦୁଇ ଜଣ ଯାଇଲା ପରେ ଆମଠୁ ବାଇଟ୍ ନେଲେ, କ'ଣ ୟାର ସମସ୍ୟା ଭଲ ମନ୍ଦ ଏମିତି ନେଇଛନ୍ତି। ନେଲା ପରେ ମୋତେ ବି ପ୍ରତିଶ୍ରୁତି ଦେଇଥିଲେ, କହିଲେ ସାର୍ ଯାଆନ୍ତୁ, ମୁଁ ଆପଣଙ୍କୁ ଡାକିକି ହାଇପାୱାର କମିଟିରେ କରିକି ଆପଣଙ୍କୁ ପିଲାମାନଙ୍କର ଦାବି ଗୁଡ଼ାକ ସବୁ ପୂରଣ କରିଦେବି। କିନ୍ତୁ ଏପର୍ଯ୍ୟନ୍ତ ସେ କରୁନାହାନ୍ତି। ଏପର୍ଯ୍ୟନ୍ତ ଅଗଷ୍ଟଠୁ ଆଜି ନଭେମ୍ବର ହେଲା, ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି କି କିଛି କରୁନାହାନ୍ତି। ଆମେ ବାରମ୍ବାର ଯାଉଛୁ, ବାରମ୍ବାର ଗଲା ସତ୍ତ୍ୱେ ବି ଆମେ ଦେଖିବି କମି କରିକି ଦେବୁ, କମିଟି କରିକି ଆପଣଙ୍କୁ ଦେବୁ, ନିଶ୍ଚିତ ଦେବୁ, ଏମିତି କହୁନାହାନ୍ତି। ତେଣୁ ମୋ ଘରଟା ଯେତେବେଳେ ଏ ବାସୁଦେବପୁର ମୋ ପିଲାମାନଙ୍କୁ ସମସ୍ତେ ଡାକିକି ୟାର ସମର୍ଥନ କ'ଣ ଅଛି ବା ୟାର ଫ୍ୟୁଚର କ'ଣ ଅଛି ସେମାନଙ୍କୁ ଜଣାଇବା ପାଇଁ ମୁଁ ପ୍ରେସିଡେଣ୍ଟକୁ ବା ସେକ୍ରେଟାରୀକୁ ଆମେ ଡାକି ସେମାନଙ୍କୁ ବୁଝେଇଲେ। କିନ୍ତୁ ୟାର ଭବିଷ୍ୟତ ପାଇଁ ଆମେ ସରକାରଙ୍କ ପାଖରେ କେମିତି ଦାବି କରୁଛୁ ବା କେମିତି କରିବୁ ସେ ବିଷୟରେ ଆଲୋଚନା ହେଉଥିଲା। ଆଜି ସେଇମାନଙ୍କ ପାଇଁ ଆଜି ଏ ସଂଗଠନଟା ହେଇଛି। ମୋ ପିଲାମାନଙ୍କ ପାଇଁ ମୁଁ ସଂଗଠନଟା କରିଛି। କାରଣ ବାସୁଦେବପୁର ବ୍ଲକ ଅନ୍ୟ ବ୍ଲକ ଯାହା ଅଛନ୍ତି, କିନ୍ତୁ କାର୍ଯ୍ୟକାରୀ କମିଟିର ମୁଁ ଯେତେବେଳେ ଅଧ୍ୟକ୍ଷ ଅଛି, ତେଣୁ ସମସ୍ତଙ୍କୁ ଜଣାଇବା ପାଇଁ ଏ ପଦକ୍ଷେପଟା ନେଇଛି। ତେଣୁ ତାଙ୍କର ସେକ୍ରେଟାରୀ ତାଙ୍କ ବିଷୟରେ ସବୁ କହିସାରିଛନ୍ତି। ଭଜମୋହନ ନାୟକ, ରାଜ୍ୟ PLP ମହାସଂଘର ସାଧାରଣ ସମ୍ପାଦକ। ଆଜିର ବୈଠକର ମୁଖ୍ୟ କାରଣ ହେଉଛି ଆମେ ରାଜ୍ୟ PLP ମହାସଂଘ 10,500 କର୍ମଚାରୀ 1995ରୁ 2005 ମସିହା ପର୍ଯ୍ୟନ୍ତ କେନ୍ଦ୍ରୀୟ ଯୋଜନାରେ ରାଜ୍ୟ ସରକାରଙ୍କ ତରଫରୁ ଆମେ ନିଯୁକ୍ତି ପାଇଥିଲୁ। ତେଣୁ ଆମକୁ 2005 ମସିହାରେ ବିନା କାରଣରେ ଆମକୁ ଛଟେଇ କରାଯାଇଥିଲା। ସେବେଠାରୁ ଆମେ 2008 ମସିହାରେ ସଂଘ ଆନ୍ଦୋଳନ କରିକି ଆଜି ପର୍ଯ୍ୟନ୍ତ ସରକାରଙ୍କ ପାଖରେ ଗୁହାରି କରି ଚାଲିଛୁ। ପୂର୍ବ ସରକାରଙ୍କ ପାଖରେ ଗୁହାରି କରି ଚାଲିଥିଲୁ, କାର୍ଯ୍ୟ ହେଲାନି। କିନ୍ତୁ ବର୍ତ୍ତମାନ ସରକାରଙ୍କୁ ଆମେ ଗୁହାରି କରିଛୁ ଯେ ଆମର ଏଇ ଯେଉଁ ଛଟେଇ କର୍ମଚାରୀମାନେ ଅଛନ୍ତି କିଭଳି ଭାବରେ ସେମାନେ ଗଣଶିକ୍ଷାରେ ନିଯୁକ୍ତି ପାଇବେ, ଘର ପରିବାର ଭରଣ ପୋଷଣ କରିପାରିବେ, ସେଥିପାଇଁ ଆମେ ସରକାରଙ୍କୁ ଗୁହାରି କରୁଛୁ ଯେ ଖୁବ୍ ଶୀଘ୍ର ଆମ ଏ ପିଲାମାନଙ୍କର ନିଯୁକ୍ତି ଦେବା ପାଇଁ ପଦକ୍ଷେପ ନିଅନ୍ତୁ ଏବଂ ଆମକୁ ନିଯୁକ୍ତି ସହିତ ଆମ ମାନ ସମ୍ମାନ ମଧ୍ୟ ରହୁ। ଯେହେତୁ ଆମ ବହୁ ଦୁଃଖ କଷ୍ଟରେ ଆମେ ପଡ଼ିକି ଏ ସଂଘଟାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛୁ। ତେଣୁ ଏ ସଂଘରେ ସମସ୍ତେ ବେକାରୀ ଅଛନ୍ତି, କିଏ ମୂଲ ଲାଗୁଛି, କିଏ ଟିଉସନ୍ କରୁଛି, ଏମିତି ଧନ୍ଦା କରିକି ଯେଝା ପରିବାରକୁ ବହୁ ଦୁଃଖ କଷ୍ଟରେ ଚଳାଉଛନ୍ତି। ତେଣୁକରି ସେଥିପାଇଁ ଆମ ସମସ୍ତଙ୍କର ଗୋଟିଏ ସରକାରଙ୍କ ପାଖରେ ନିବେଦନ ଯେ ଆମମାନଙ୍କୁ ଖୁବ୍ ଶୀଘ୍ର ଏ PLP କର୍ମଚାରୀମାନଙ୍କୁ ଗଣଶିକ୍ଷକ ନିଯୁକ୍ତି ଦେଲେ ଆମେ ସରକାରଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବୁ। ଦାଶରଥୀ ପଣ୍ଡା, ବାସୁଦେବପୁର PLP ସଂଘର ସମ୍ପାଦକ। ଆଜିର ବୈଠକର ଉଦ୍ଦେଶ୍ୟ ହେଉଛି ଆମେ ସଂଘର ଯେତେ କର୍ମକର୍ତ୍ତା ଅଛୁ ଆମେ ସମସ୍ତେ ଯାଇପାରୁନାହୁଁ ଭୁବନେଶ୍ୱର। ତେଣୁକରି ଆମର ଯେ ରାଜ୍ୟ ସମ୍ପାଦକ ଅଛନ୍ତି ଆଉ ଆମର ଯେଉଁ ଉପଦେଷ୍ଟା ମଣ୍ଡଳୀ ଅଛି, ସେ ଉପଦେଷ୍ଟା ମଣ୍ଡଳୀର ସଭ୍ୟ ଅଧ୍ୟକ୍ଷ ତଥା ଆଉ ଆମର ରାଜ୍ୟ ସମ୍ପାଦକ ଏମାନେ ଆସିକି ଆମକୁ କ'ଣ କେତେ ବାଟ ଆମର ସରକାର କହିଛି କ'ଣ କରୁଛି ଆମେ ତାଙ୍କ ପାଖରେ ଶୁଣିବା ପାଇଁ ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ। এই ବୈଠକର ଆମ ଚାଲିଥିଲା ଯେ ବର୍ତ୍ତମାନ ସରକାର ଆମ କଥା କେତେ ଦୂର ଗ୍ରହଣ କରିଛନ୍ତି ଆଉ ବାକି କେତେ ପର୍ଯ୍ୟନ୍ତ ବାକି ଅଛି, ଆମେ କେଉଁଦିନ ହତାଶା ଜୀବନ ଭିତରେ କେଉଁଦିନ ନିଯୁକ୍ତି ପାଇମୁ, ସେଇ ଯେଉଁ ଆନ୍ଦୋଳନରେ ଆମ ମନର ଆନ୍ଦୋଳିତ ହେଉଛି ତାର ସମାଧାନ ପାଇଁ ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ। ନୂଆ ନୂଆ ଖବର ଜାଣିବା ପାଇଁ ଆମ LNTV କୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।